ଫ୍ରେଣ୍ଡସ୍, ଆଜି ରାତି ମୋ ସିନ୍ଦୁରର ଅଧିକାର ସିରିଏଲ୍ରେ ଆପଣମାନେ ଦେଖିବାକୁ ପାଇବେ। ଲାଲି ଆଦିଙ୍କୁ ୱେଟ୍ କରିଥାନ୍ତି ତାଙ୍କ ରୁମ୍ରେ, ଆଉ ଆଦି ମୁକ୍ତିଙ୍କ ପାଖରୁ ଆସି ବହୁତ ଟେନସନ୍ ହୋଇଯାଆନ୍ତି, ଆଉ ଜିନିଷପତ୍ର ସବୁ ଫୋପାଡ଼ିବାରେ ଲାଗନ୍ତି, ଆଉ ଏସବୁ ଦେଖି ଲାଲି ଡରିଯାଆନ୍ତି। ଆଉ ଆଦିଙ୍କୁ କହିବେ, ଏ ଆଦି ବାବା, କ'ଣ ହୋଇଛି ତୋର, ତୁ ଏମିତି କ'ଣ କରୁଛୁ? ଆଉ ଆଦି କହିବେ, ଜେଜେମା ପ୍ଲିଜ୍, ମୁଁ ଏବେ ତୁମ ସାଙ୍ଗରେ କଥା ହୋଇପାରିବିନି, ମୋର ମୁଡ୍ ନାହିଁ। ଆଉ ଲାଲି କହିବେ, ଆରେ ବାବା, କ'ଣ ହୋଇଛି ତ କହ, ଏତେ ରାଗୁଛୁ କ'ଣ ପାଇଁ ହେଁ? ଆଉ ଆଦି ଜୋର ପାଟିରେ କହିବେ, ସେଇ ମୁକ୍ତି, ତାଙ୍କ ଘରକୁ ଯାଇଥିଲି ତାଙ୍କ ଭଲମନ୍ଦ ବିଷୟରେ ପଚାରିବାକୁ, ତାଙ୍କ ଗୋଡ଼ କଟିଯାଇଛି ସେ ବିଷୟରେ ପଚାରିବାକୁ ଯାଇଥିଲି ମୁଁ, କାହିଁକିନା ମୋତେ ଲାଗୁଛି ସେଇଟା ମୋ କର୍ତ୍ତବ୍ୟ, କିନ୍ତୁ ତାଙ୍କୁ ଲାଗିଲା ମୁଁ ତାଙ୍କୁ ଗାଳି କରିବା ପାଇଁ ଯାଇଛି, ତାଙ୍କ ଅବସ୍ଥା ଉପରେ ହସିବା ପାଇଁ ଯାଇଛି। ସିରିୟସ୍ଲି ଜେଜେମା, ସେ ପାଗଳି ଝିଅ, ଅହଂକାରୀ ଝିଅର ଟିକେ ବି ଭଦ୍ରାମୀ ଜାଣିନାହିଁ ସେ, ଓଲଟା ମୋତେ ଇଆଡ଼ୁ ସିଆଡ଼ୁ କହୁଛନ୍ତି, କହୁଛନ୍ତି କ'ଣ ନା, ଏ ଜାଗାରୁ ଚାଲିଯାଅ, ସିଏ ଜବ୍ ଛାଡ଼ିକି ଗଲେ ତାପରେ ବି ମୁଁ ତାଙ୍କୁ ମନେଇବା ପାଇଁ ଗଲି, କିନ୍ତୁ ନା, ସେ ତ ସ୍ୱର୍ଗର ଅପ୍ସରୀ ନା, ନିଜକୁ ବଡ଼ ବୋଲି ଭାବୁଛନ୍ତି, ମୋ କଥା କ'ଣ ପାଇଁ ସେ ଶୁଣିବେ, ମୂର୍ଖ କୋଉଠିକାର। ଆଉ ଲାଲି ଏକଥା ଶୁଣି ମନେ ମନେ ହସନ୍ତି, ଆଉ ଭାବନ୍ତି କ'ଣ ହୋଇଥିବ ଘଟଣା, ଏ ଦାନବ ପରି ତା ସହ କଥା ହୋଇଛୁ ନା, ସେ ବିଚାରି ବହୁତ ରାଗିଯାଇଛି, ଆଉ ଠିକ୍, ଏବେ ମୋତେ ହିଁ ଏମାନଙ୍କ କଥା ଚିନ୍ତା କରିବାକୁ ପଡ଼ିବ। ଆଉ ଲାଲି କହିବେ ତାପରେ ଆଦିଙ୍କୁ, ବାବାରେ, ତା ପାଇଁ ତୋର ବହୁତ ଚିନ୍ତା ନା? ଆଉ ଆଦି କହିବେ, ଚିନ୍ତା ତ ହେଉଛି ଜେଜେମା, ମୋତେ ନହେଲେ ଆଉ କାହାକୁ ହେବ, ତାଙ୍କର ତ ନିଜ ବିଷୟରେ ଚିନ୍ତା ନାହିଁ ନା, ସେଥିପାଇଁ ମୁଁ ବାଧ୍ୟ ହେଉଛି ତାଙ୍କ କଥା ଚିନ୍ତା କରିବାକୁ। ଏକଥା ଶୁଣି ଲାଲି ମନେ ମନେ ହସନ୍ତି, ଆଉ ଲାଲି କହନ୍ତି, ତୁ ଯଦି ମୋତେ କହିବୁ ମୁଁ ତାଙ୍କୁ ବୁଝେଇଦେବି, ନା ନା, ତୁ ନିଜେ କଥା ହେଲେ ଭଲ ହେବ, ଟିକେ କଥା ହେଲେ ମନ ଆଉ ହୃଦୟ ପୁରା ହାଲକା ହୋଇଯିବ। ଆଉ ଅଧି କହିବେ, ଜେଜେମା, ମୋତେ ଏବେ କିଛି ସମୟ ପାଇଁ ଏକା ଛାଡ଼ିଦିଅ, ମୁଁ ଯାଉଛି ଫ୍ରେଶ୍ ହେବା ପାଇଁ, ଏମିତି କହି ଚାଲିଯାଆନ୍ତି ଆଦି। ଆଉ ଆଦି ଗଲାପରେ ଲାଲି କହିବେ, ଆଜି ଏତେ ଦିନ ପରେ ଆଦି ତା ମନ କଥା କହିଲା, ପୁଣି ଥରେ ତା ମନରେ ଧୀରେ ଧୀରେ ଭଲ ପାଇବା ସୃଷ୍ଟି ହେଉଛି, ଆଉ ତା ହୃଦୟକୁ ତାକୁ ନିଶ୍ଚୟ ଖୋଜୁଛି, ସେ କିଏ ମୁଁ ଜାଣିଛି, ତୋ ମନକୁ ମୁଁ କେବେ ବି ହରେଇ ଦେବାକୁ ଦେବିନି ବାବା। ଏମିତି କହି ମୁକ୍ତିଙ୍କୁ ଫୋନ୍ କରନ୍ତି ଲାଲି। ତୋ ଫ୍ରେଣ୍ଡ, ସିରିଏଲ୍ରେ ଆଗକୁ କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲ୍କୁ ଦେଖୁଥାନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରି ରଖନ୍ତୁ। ଧନ୍ୟବାଦ।